ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଚେରୁଆପଡ଼ାଠାରେ ଦେବାଶିଷ ପତିଙ୍କୁ ମରଣାନ୍ତକ ମାଡ଼ ଘଟଣାର ତିନି ଅଭିଯୁକ୍ତ ଗିରଫ। ଗତ 17 ତାରିଖ ଦିନ ଅପରାହ୍ନ 4ଟା ବେଳେ ଦେବାଶିଷ ପତିଙ୍କ ପତି ମାର୍କେଟ କମ୍ପ୍ଲେକ୍ସଠାରେ ଛିଡ଼ା ହୋଇଥିବା ବେଳେ ତିନି ଜଣ ବ୍ୟକ୍ତି ତାଙ୍କୁ ଜୀବନରେ ମାରିଦେବା ପାଇଁ ଷ୍ଟିଲ୍ ରଡ୍ରେ ମରଣାନ୍ତକ ଆକ୍ରମଣ କରିଥିଲେ। ଭାଇରାଲ ହୋଇଥିବା ଭିଡିଓରେ ଦୁଇ ଜଣ ଦେଖାଯାଉଥିବା ବେଳେ ଅନ୍ୟ ଜଣେ କ୍ୟାମେରା ଉହାଡ଼ରେ ଥିଲେ। ଯେତେବେଳେ ଦେବାଶିଷ ସେମାନଙ୍କ ମାଡ଼ରେ ତଳେ ପଡ଼ିଗଲେ, ସେ ମରିଗଲେ ଭାବି ଦୁର୍ବୃତ୍ତମାନେ ପଳାଇଗଲେ ବୋଲି ତାଙ୍କ ପିତା ମୋଦିପଡ଼ାର ଯୁଗଳ କିଶୋର ପତି ଟାଉନ ଥାନାରେ 17 ତାରିଖ ରାତି 9ଟା 37ରେ ଲିଖିତ ରିପୋର୍ଟ କଲେ। ଅଭିଯୋଗ ପତ୍ରରେ ଆକ୍ରମଣକାରୀ ହୀରା, ସାଗର ଓ ଲାଲିଙ୍କ ନାମ ଉଲ୍ଲେଖ କରିଥିଲେ। ସେତେବେଳେ ଅନ୍ୟ ଦୋକାନଗୁଡ଼ିକ ବନ୍ଦ ଥିଲା। ଏହାପରେ ଟାଉନ ଥାନା ଇନ୍ସପେକ୍ଟର ରମେଶ ଦୋରା ଥାନାରେ କେସ୍ ନମ୍ବର 261 ତାରିଖ 17/7/2020ରେ ଆଇପିସି ଧାରା 341, 294, 323, 325, 307, 506 ଓ 34 ଧାରାରେ ରୁଜୁ କରି ଏକ ଟିମ୍ ଗଠନ କରି ଅପରାଧୀଙ୍କୁ ଖୋଜିବା ଆରମ୍ଭ କଲେ। ବହୁଥର ଚଢ଼ାଉ କଲେ ମଧ୍ୟ ଅପରାଧୀମାନେ ଫେରାର ହୋଇଯାଇଥିଲେ। ଶେଷରେ 24 ତାରିଖ ଦିନ ମୁଖ୍ୟ ଅପରାଧୀ ସାଗର କର୍ମକାର, ବୟସ 24, ପିତା ସୁବଳ କର୍ମକାର, ବାସିନ୍ଦା ଚେରୁଆପଡ଼ାକୁ ଗିରଫ କରି 25 ତାରିଖ କୋର୍ଟ ଚାଲାଣ କଲେ। ଭିଡିଓରେ ଦେଖାଯାଉଥିବା ଅନ୍ୟ ଅପରାଧୀ ରଞ୍ଜିତ ସିଂ ଓରଫ ଲାଲି, ପିତା ସୁରଜିତ ସିଂ, ବାସିନ୍ଦା ଚେରୁଆପଡ଼ା ଓ ସେମାନଙ୍କୁ ସହାୟତା କରିଥିବା 35 ବର୍ଷ ବୟସ୍କ ଶିବ ଶଙ୍କର ଓରଫ ଶିବ ବାଗ, ବାସିନ୍ଦା ଗୋପାଳ ମଲକୁ ମଧ୍ୟ ପୋଲିସ ଗିରଫ କରିଛି। ମାଡ଼ରେ ବ୍ୟବହୃତ ଦୁଇଟି ଷ୍ଟିଲ୍ ରଡ୍ ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ଜନମୁଖ ଅନଲାଇନରୁ କ୍ରିଷ୍ଣା ପାଣିଗ୍ରାହୀ, ନମସ୍କାର। ଏହିଭଳି ଖବର ପାଇବାକୁ ୟୁଟ୍ୟୁବରେ ଜନମୁଖ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ।